ବନତେ ଡାକିଲା ଗଜ। ଗାଲ ମାମା। ଆଦ୍ୟାସା ସୁନ୍ଦରୀ, ରଜ ସୁନ୍ଦରୀ ଆଦ୍ୟାସା ଆଉ କୀର୍ତ୍ତି। ପିହୁ ମା କରିଦେଲୁ। କୀର୍ତ୍ତି, ତୁ ତୁ ମାମା। କୀର୍ତ୍ତି ସୁନ୍ଦରୀ, ଏଇଟା ଖାଲି କାନ୍ଦୁରି ଝିଅଟା ମୋର। ସତରେ ଦହିବରାଟା ପୁରା ମସ୍ତ ହେଇଛି। ଆଉ ଟିକେ ଆଳୁଦମ ହେଇଥିଲେ ଭଲ ଲାଗିଥାନ୍ତା ବୋଧେ। କିନ୍ତୁ ଶୁଭ ସକାଳ ସମସ୍ତଙ୍କୁ। ଆମ ପରିବାର ତରଫରୁ ଆଜି ରଜ ସଂକ୍ରାନ୍ତିର ଶୁଭେଚ୍ଛା ଓ ଶୁଭକାମନା। ଆଜିର ଦିନଟି ସମସ୍ତଙ୍କ ପାଇଁ ଭଲରେ କଟୁ। ସକାଳୁ ସକାଳୁ ଆମେ ମା ଝିଅ ପୁରା ରେଡି ହେଇସାରିଛୁ। ନୂଆ ଡ୍ରେସ୍ ପିନ୍ଧିଛୁ, ସଜବାଜ ହେଇକି ଦୋଳି ଖେଳିବାକୁ ଆସିଛୁ। ମୋ ଝିଅର ଗୋଟେ ସାଙ୍ଗ ବି ପଳେଇ ଆସିଛି ତା ସହିତ ଖେଳିବା ପାଇଁ। ତମ ନାଁ କ'ଣ ସୁନ୍ଦରୀ? ଆଦ୍ୟାସା ସୁନ୍ଦରୀ, ରଜ ସୁନ୍ଦରୀ ଆଦ୍ୟାସା ଆଉ କୀର୍ତ୍ତି। ବନତେ ଡାକିଲା ଗଜ, ବରଷକ ଥରେ ଆସିଛି ରଜ। ତାପରେ ନାଇଁ ନାଇଁ, ରଜ ସ୍ପେଶାଲ ଥାଳି, ପିଠା ସହିତ ତରକାରୀ। ଏଇଟା ହଉଛି ପୁରଦିଆ ଇଡଲି ପିଠା, ମୁଁ ବନେଇଛି। ବଢିଆ ହେଇଛି। ମୋର ଆଜି ଚାଲିଛି ବରାର ପ୍ରସ୍ତୁତି, କାରଣ ଆଉ ଟିକେ ଗଲେ ମୁଁ କରିବି ଦହି ବରା। ବରାକୁ ଛାଣିକି ପାଣିରେ ବୁଡେଇକି ରଖିଦେଇଛି। ସେ ଟିକେ ନରମ ହେଇଗଲେ ଦହି ପାଣିରେ ତାକୁ ପକେଇଦେବି। ଏଇଟା ହଉଛି ଆମର ରଜ ସଂକ୍ରାନ୍ତି ସ୍ପେଶାଲ ଥାଳି। ଏଇ ଥାଳିଟା ମୋର ନାହିଁ ସାଙ୍ଗମାନେ, ମୋ ସ୍ୱାମୀଙ୍କର। ରଜ ସଂକ୍ରାନ୍ତି ସ୍ପେଶାଲ ଥାଳି ହେଇଥିଲା, ତାକୁ ଖାଇକି ଶୋଇବା ହେଲା। ଉଠିଲା ପରେ ଟିକେ ସଜ ହେଲି, ରିଲ୍ସ ବନେଇ ମୁଁ ରଜ ପାଳିଥିଲି। ସନ୍ଧ୍ୟାରେ ଆମେ ସ୍ୱାମୀ ସ୍ତ୍ରୀ ବୁଲି ବାହାରିଲୁ। ଝିଅକୁ ମଧ୍ୟ ଆମର ସାଙ୍ଗରେ ନେଇଥିଲୁ। ଗାଡ଼ିରେ ବୁଲୁଛି ବୋଲି ଝିଅ ମୋର ପୁରା ଖୁସି ଅଛି। ମାମାକୁ ତ ତାର ଖାଲି ଗେଲ କରୁଛି। ବାହାରେ ଟିକେ ବୁଲିକି ଆସିଲା ପରେ ବଢିଆ ଲାଗିଲା। ଥଣ୍ଡା ପବନ ଟିକେ ଦେହରେ ବାଜିଲା ନା, ମନ ପୁରା ଖୁସି ହେଇଗଲା। ମୋର ସବୁ କାମ ସରିଯାଇଛି, ଖାଲି ବାକି ରହିଲା ମୋ ଝିଅକୁ ଖୁଆଇ ଶୁଆଇ ଦବା। ସୁନା ଝିଅ ମୋର ତ ଏଠି ଖାଲି ଦୁଷ୍ଟ ହଉଛି। କାହିଁ ଦୁଷ୍ଟ ହଉଥିଲୁ ଧନ? କିଏ ପଳେଇଲା ଲୋ ମାମା? ମିଆଁ କରିଦେଲୁ ଟିକେ, ମିଆଁ ମିଆଁ। ମୋ ପିଲା ତ ଖାଲି ମିଆଁ ମିଆଁ ହଉଛି, ମିଆଁ ମିଆଁ। ସମସ୍ତଙ୍କୁ ବାଇ କରିଦିଅ। ଓ, ରାତି ହେଲାଣି, ସବୁ ଶୋଇପଡ। ମୁଁ ମଧ୍ୟ ଶୋଇପଡିବି। ବାଏ। ମାନଙ୍କୁ ଯଦି ଆଜିର ଲଙ୍ଗ ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ମୋର ସବସ୍କ୍ରାଇବ କରିଦେବେ। ବାଏ।